ସାଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ। ଆଜି ସମୟରେ କହି ରଖୁଛି, ଆମ ସମାଜର ନାବାଳକଠୁ ନିଶାକୁ ଆପଣେଇ ନେଉଛନ୍ତି, ବୃଦ୍ଧା ବୟସ ପର୍ଯ୍ୟନ୍ତ ମଦ୍ୟପାନ କରୁଛି। ଯାହାଙ୍କ ଉପରେ ଆଙ୍ଗୁଳି ଉଠିଛି ତାଙ୍କ ନାମ ଚୁଲବୁଲ ପାଣ୍ଡେ, ବାପାଙ୍କର ନାମ ଗୁଲମାଲ ପାଣ୍ଡେ। ନବରଙ୍ଗପୁର ଅଧୁନା ଭଅଁରପାଲିର ବାସିନ୍ଦା ଅଟେ। ତାଙ୍କୁ ଆମେ ଅଦାଲତରେ ଡାକିବା, ତାଙ୍କ ପ୍ରତି କ'ଣ ଅଭିଯୋଗ ରହିଛି ପଚାରି ବୁଝିବା। ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରୁଛି, ଚୁଲବୁଲ ପାଣ୍ଡେଙ୍କୁ ଅଦାଲତରେ ଜେରା କରିବାକୁ ଅନୁମତି ଦେବେ। ଚୁଲବୁଲ ପାଣ୍ଡେ ହାଜିର କରାଯାଉ। चुलबुल पांडे हाजिर हो। चुलबुल पांडे हाजिर हो। चुलबुल पांडे हाजिर हो। लेगा खड़े के काई हुकुरे छेगा देसी मधरे किची नाई मुरांदी काई निता उली नंदो सांगे बादिया गंजा मनरे मारी बिका लेग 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 रे लेगा लेग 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 रे लेगा लेग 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 रे लेगा। ଚୁଲବୁଲ ପାଣ୍ଡେ आज्ञा ବସନ୍ତୁ, କାଟଗୋଡ଼ା ଦେଇ ବସନ୍ତୁ। आज्ञा ଆଜିର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ। गीता तु शपथ करी कहतु जहाँ कहबे सत कहबे, सत छोड़ा अन्य किसी कहबे नहीं। गीता छुई जा कहबे सत कहबे, सत छोड़ा अन्य किसी कहबे नहीं। ତୁମ ନାଁରେ କେତୋଟି ଅଭିଯୋଗ ଆସିଛି ଯେ ମଦ୍ୟପାନ କରି ରାସ୍ତାଘାଟରେ ପଡ଼ି ରହିଛ, ଲୋକମାନଙ୍କୁ ହଇରାଣ ହରକତରେ ପକାଇ ଦେଉଛ। मद होउची मोर माँ पानी, मोर जीवन, मोर सपन। मद मद ए दुनिया रे देखंतु, ए दुनिया रे किए न पिउची मद? समस्त पिउछन, मु भी पिउ, समस्त पिउछन। मते को ए दुनिया रे किए न पिउची? ଅଦାଲତରେ ଆସିଛ ମାନେ ସମ୍ମାନରେ ଟିକେ ବସନ୍ତୁ। ଅଦାଲତରେ ଆସିଲା ବେଳେ ଗୋଡ଼ ତଳେ କରି ବସ। ଆଚ୍ଛା ଚୁଲବୁଲ ପାଣ୍ଡେ, ଠିକ ଅଛି, ତମେ ଯାହା କହିଲ ସମସ୍ତେ ପିଅନ୍ତି ବୋଲି କହିଲ, ସମସ୍ତେ ପିଅନ୍ତି, ଠିକ ଅଛି, କିନ୍ତୁ ତାର ଏକ ପିଇବାର ବି ଦୁଇ ପ୍ରକାର ରାସ୍ତା ଅଛି, ବିଷ ଏବଂ ଅମୃତ ଅଛି। ମଦ୍ୟପାନ ହେଉଛି ଏକ ଶରୀର ସମାଜ ପାଇଁ ବିଷ ସଦୃଶ୍ୟ, ଯାହାକି ସମାଜ ଏବଂ ଶରୀର ବହୁତ କ୍ଷତି ଉପୁଜୁଛି। ତେଣୁ ତୁମ ନାଁରେ ଏକ ଅଭିଯୋଗ ଆସିଛି ଯେ ମଦ୍ୟପାନକୁ ରୁଦ୍ଧ କରି ଅମୃତ ସେବନରେ ସେବିତ ହେବେ। ଆପଣ କହିଲ ଯେ ବିଷ ଯେ ଅମୃତ, ଭଗବାନ ଆମର ଜୀବନ, ଆମରି ବିଷ, ଆମରି ଅମୃତ। ତ ସମାଜରେ କ'ଣ କ୍ଷତି ହଉଛି, କ'ଣ ବା ନ ହଉଛି, ମାନେ ଉପକାର କରୁନୁ, ଏ ସମାଜରେ ଯଦି ବଞ୍ଚିଛୁ ମାନେ କିଛି ବି ତ କ୍ଷତି ନ ହଉଛି। ମୁଁ ଯଦି ମଦ ପିଇଦେଲି ବୋଲି ଆଜି ଏ ସମାଜରେ ଏତେ ବଡ଼ ଅଭିଯୋଗ। ପିଇକି ରାସ୍ତାଘାଟରେ ଲୋକଙ୍କୁ ହଇରାଣ କରୁଛ, ହରକତରେ ପକାଉଛ, ଲୋକେ କାହିଁକି ଅଭିଯୋଗ ଦେବେନି? ଆଜ୍ଞା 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 କୁହନ୍ତୁ ଯେ ଏ ଦୁନିଆରେ କିଏ କ୍ଷତି କରୁନି? ଆଜି ମୁଁ ମଦ ପିଇଦେଲି ବୋଲି ଅଭିଯୋଗଟି ଆସିଛି। ଡକାୟତି, ଏ ଦୁନିଆରେ ଡକାୟତି, ଚୋରି, ଲୁଟ, ମାରପିଟ ନାନା ଇତ୍ୟାଦି କରୁଛନ୍ତି। ମୁଁ ତ ମଦ ପିଇକି ଗୋଟେ ଉପକାର କରୁଛି, କାହିଁକି? ଜଣଙ୍କର ବ୍ୟବସାୟ ବଢ଼ଉଛି, ଜଣଙ୍କର ବ୍ୟବସାୟ ବଢ଼ଉଛି। ମଦ ଯିଏ ରାନ୍ଧିଲା ତାର ବ୍ୟବସାୟ ହଉଛି। ମୁଁ ମଦ ପିଉଛି, ଜଣଙ୍କର ବ୍ୟବସାୟ ବଢ଼ିଲା, ତାର ତମର ଶରୀର ତ କ୍ଷତିଗ୍ରସ୍ତ ହେଲା ନା। ହଁ ତାହା ପିଲା ନାଇଁ ମାନେ ମଦ ପିଇଲେ ମୋର କ୍ଷତି ହଉନାହିଁ। ଏବେ ବ୍ୟବସାୟ ଜଣଙ୍କର ବଢ଼ଉଛି, ତାର ପିଲା ଛୁଆ, ଯଦି ମୁଁ ମଦ ପିଇବି ନାହିଁ ସେ ଜାଗାରେ ତାର ପିଲା ଛୁଆ ବଞ୍ଚିବେ କେମିତି? ସିଏ ବଞ୍ଚିବ କେମିତି? ସେଥିପାଇଁ ମଦ ପିଉଛି। ତାପରେ ଏବଂ ମୋ ଶରୀର ମଦ ପିଇଲେ ଏକ ସୁସ୍ଥ ସବଳ ରହେ। ତାପରେ ଗୋଡ଼ ତଳ କରି ବସନ୍ତୁ। ଏଇଟା ମୋ ପାଇଁ ଭିଟାମିନ୍ ସିରପ, ଭିଟାମିନ୍ ବି। ମଦ ମୋ ପାଇଁ ଭିଟାମିନ୍ ବି ସିରପ, କାହିଁକି? ମଦ ପିଇଲେ ମୋ ଦେହ ଟିକେ ସୁସ୍ଥ ସବଳ ରହେ।
ସେଇଥିପାଇଁ ଟିକେ ଟିକେ ଫି ଦିଏ। ଟିକେ ଟିକେ ପି ଦଉଛ ତାହେଲେ ଲୋକଙ୍କୁ ହଇରାଣ କାହିଁ କରୁଛ? ରାସ୍ତାଘାଟରେ ଗଲା ବେଲେ ନା ଗାଁରେ ଆସିଲା ବେଲେ ମୁଁ ତେଣୁକରି ଗାଁ ସମାଜ ଲୋକ ଅଭିଯୋଗ କରିଛନ୍ତି ତମ ନାଁରେ। ପିଇବାକୁ ମନା କରା ହଉନି, ପିଇବା ବି ତାର ଲିମିଟ ଅଛି। ପିଇବା ବି ଦୁଇ ପ୍ରକାର। ମୁଁ କାହାକୁ ଗଣ୍ଡଗୋଳ କରୁନାହିଁ କି କା ଦୁଆର ମୁହଁରେ ଯାଇକି ଶୋଉ ନାହିଁ, କା ଘରେ ଯାଇକି ଝଗଡ଼ା କରୁନାହିଁ। ଅଦାଲତରେ ଟିକେ ସମ୍ମାନ ଦେଇକି କରୁନାହିଁ, ମୁଁ ପିଉଛି ମତେ ଯୋଉଠି ନିଦ ଆଇଲା ନିଶା ଆଇଲା ସେଠି ଗଲି ପଡିଲି। ମୁଁ କାହାକୁ ଝଗଡ଼ା କରବାର ନାହିଁ, କିଛି ନାହିଁ। ଆଇଲି ଘର ଦୁଆର ମୁହଁରେ ଶୋଇଲି। ତାହେଲେ ଅଭିଯୋଗ କରିଛନ୍ତି କି ପାଇଁ ସମାଜ ଲୋକ? ହଁ କରିଥିବେ, କାହିଁକି ସବୁବେଳେ ମଦ ପିଉଛି, ମତେ ପଇସା ଅଛି ମୁଁ ପିଉଛି। ଯେହେତୁ ମଧୁଆ, ଯେହେତୁ ତମେ ଚୁଲବୁଲ ପାଣ୍ଡେ, ଯେହେତୁ ତମେ ମଧୁଆ ବୋଲିକି ତମର ତ ଗୋଟେ ଅଭିଯୋଗ ଆସିଛି। ବିଚାରପତି ମହୋଦୟଙ୍କୁ ଅନୁରୋଧ କରିବି ଯେ ଆଇନ ଅନୁଯାୟୀ ମଦ୍ୟପାନକୁ ବନ୍ଦ କରାଯାଉ ଏବଂ ମଦ୍ୟପାନ ବ୍ୟକ୍ତିଙ୍କୁ ଏବଂ ମଦ୍ୟ ତିଆରିକୁ ରୁଦ୍ଧ କଲେ ଆମ ସମାଜ, ଆମ ଶରୀର, ଆମ ପରିବାର, ଆମ ଗାଁ ଏକ ଭାତୃତାର ପରିଚୟ ସୃଷ୍ଟି ହେବ। ତାହା ମୋ ଅନୁମତି ବିଚାରପତିଙ୍କୁ ତାର ନିୟମ ଉଲ୍ଲଂଘନକାରୀଙ୍କୁ ଆମ ଶରୀର, ଆମ ପରିବାର, ଆମ ଗାଁ ଏକ ଭାତୃତାର ପରିଚୟ ସୃଷ୍ଟି ହେବ। ତାହା ମୋ ଅନୁମତି ବିଚାରପତି ମହୋଦୟଙ୍କୁ। ବିଚାରପତି ମହୋଦୟ ତାର ଉଲ୍ଲଂଘନକାରୀଙ୍କୁ କଠୋର ଦଣ୍ଡରେ ଦଣ୍ଡିତ ଦେବେ ଏବଂ ଗୋଟେ ବେକାର ଯୁବକ ଯୁବତୀଙ୍କୁ କୌଣସି ସରକାରୀ କାମ କିମ୍ବା ବେସରକାରୀ କାମରେ ନିୟୋଜିତ କରିବେ ବୋଲି ଅଦାଲତକୁ ମୁଁ ଅନୁରୋଧ କରୁଛି। ଏଇ ମଦ୍ୟପାନକୁ ସମାଜ ପାଇଁ କ୍ଷତିକାରକ, ଯାହାକି ଚୁଲବୁଲ ପାଣ୍ଡେ ତମେ ମଦ୍ୟପାନ କରି ଯାହାକି ନିଜେ ଓ ନିଜ ଶରୀର ପାଇଁ କ୍ଷତି ଉପୁଜୁଛି, କିନ୍ତୁ ତମ ବୋଲି ସୁସ୍ଥ ସବଳ ଏଜୁକେସନ୍ ଲୋକ ମଦ୍ୟପାନ କଲେ ନିଜେ ଓ ନିଜ ପରିବାର, ଗାଁ, ସମାଜର ନାରକାର ହେଉଛି। ତେଣୁ ମଦ୍ୟପାନ ଛାଡ଼ି ଅମୃତପାନ ଯଥା ପରିବାରର ମଙ୍ଗଳ କାର୍ଯ୍ୟ ଧାର୍ଯ୍ୟ କରନ୍ତୁ। ଏଣୁ ଆଇନ ଅନୁଯାୟୀ ମଦ୍ୟପାନକୁ ରୁଦ୍ଧ କରାଗଲା ଏବଂ ବେକାର ସଂଖ୍ୟାକୁ ରୁଦ୍ଧ କରାଗଲା। ଏଥି ସହିତ ଆଜିର ଅଦାଲତ ସମାପ୍ତ ଏଇଠି ରଖୁଛୁ। ଏଇ ଗାଥା, ଏଇ କଥା, ଏଇ ମଣିଷ ସମାଜ ପାଇଁ ଏକ ନିବିଡ଼ ଚିନ୍ତାଧାରା ଏବଂ ସ୍ୱଚ୍ଛ ନିର୍ମଳ ପରିବାର ଗଠନର ପାଇଁ ଏହା କୌଣସି କୁବ୍ୟବହାର ନୁହେଁ। ଭଲ ଲାଗିଲେ ଲାଇକ୍ କର, ସବସ୍କ୍ରାଇବ୍ କର ଓ ସେୟାର କର। ଏଥି ସହିତ ଆମ ଚ୍ୟାନେଲ ଅଲ୍ ଓଭର ଇଣ୍ଡିଆକୁ ସହିତ ଜଡ଼ିତ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ভিডিওটি ভাল লাগিলে ভাই মানে লাইক করিবে, শেয়ার করিবে, সবস্ক্রাইব করিবে। ধন্যবাদ রইলি।